ଗତ ଗଣିତ କାଳାଂଶରେ ଆମେ ବୈଦିକ ଗଣିତର ଆଧାର ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କଥା ଆଲୋଚନା କରିଥିଲେ। ଆଜି ଏହି କାଳାଂଶରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କିପରି କରାଯାଏ ଆମେ ଜାଣିବା। ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଦ୍ୱାରା ଗୁଣନ କରି ଗୁଣଫଳ କିପରି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ନିର୍ଣ୍ଣୟ କରିବା ସେ ବିଷୟରେ ଶିଖିବା। କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ପାଇବା ପାଇଁ ତିନୋଟି ସୋପାନ ଦେଇ କାର୍ଯ୍ୟ କରିବାକୁ ହୁଏ। ପ୍ରଥମେ ଆମେ ସେହି ସୋପାନଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ ସୋପାନ, ଯେତେବେଳେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିବାକୁ ହୁଏ, ପ୍ରଥମେ ଏକକ ଅଙ୍କକୁ ଏକକ ଅଙ୍କ ସାହାଯ୍ୟରେ ଗୁଣନ କରାଯାଏ। ଏ ହେଉଛି ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ତିର୍ଯ୍ୟକ ପ୍ରଣାଳୀରେ ଅର୍ଥାତ୍ ଏକକ ଅଙ୍କକୁ ଦଶକ ଅଙ୍କରେ ଏବଂ ଦଶକ ଅଙ୍କକୁ ଏକକ ଅଙ୍କରେ ଗୁଣନ କରାଯାଏ। ଏହିଭଳି ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରାଯାଏ। ଏବଂ ତୃତୀୟ ସୋପାନରେ ଦଶକ ଅଙ୍କକୁ ଦଶକ ଅଙ୍କ ସାହାଯ୍ୟରେ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରାଯାଏ। ଏହି ତିନୋଟି ସୋପାନର କାର୍ଯ୍ୟକୁ ଆମେ ସଜାଇ ଲେଖି ଗୁଣଫଳ କିପରି ପ୍ରାପ୍ତ କରିବା ଏକ ଉଦାହରଣ ମାଧ୍ୟମରେ ଦେଖିବା। ପ୍ରଥମେ ଆମେ ଉଦାହରଣ ନେବା ବତିଶ ଗୁଣନ ତେଇଶ। ଯେହେତୁ ତିନୋଟି ସୋପାନ ଥିଲା, ପ୍ରଥମ ସୋପାନରେ ଆମେ ତିନିକୁ ଦୁଇରେ ଗୁଣିବା, ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। ତିନିକୁ ଦୁଇରେ ଗୁଣିଲେ ଗୁଣଫଳ ଛଅ ହେବ। ଏ ହେଉଛି ପ୍ରଥମ ସୋପାନର ଗୁଣନ। ପ୍ରଥମ ସୋପାନରେ ତିନିକୁ ଦୁଇରେ ଗୁଣି ଆମେ ଗୁଣଫଳ ଛଅ ପାଇଲେ। ଦ୍ୱିତୀୟ ସୋପାନରେ ଆମେ ତିର୍ଯ୍ୟକ ଭାବରେ ଗୁଣିବା, ଅର୍ଥାତ୍ ତିନିକୁ ତିନିରେ ଗୁଣିବା, ତାହେଲେ ଆମେ ନଅ ପାଇଲେ ଏବଂ ଦୁଇକୁ ଦୁଇରେ ଗୁଣିବା, ଆମେ ଚାରି ପାଇଲେ। ଉଭୟକୁ ମୋଟ କରି ଆମେ ତେର ପାଇଲେ। ଆମେ ଏଭଳି ଏକ ଗୁଣିଲେ ଏବଂ ଏପଟ କଣରେ ମଧ୍ୟ ଗୁଣିଲେ। ଏହିଭଳି କଣକୁ କଣ ଆମେ ଗୁଣନ କଲେ ଦ୍ୱିତୀୟ ସୋପାନରେ। ତୃତୀୟ ସୋପାନରେ ଆମେ ଦଶକ ଅଙ୍କକୁ ଦଶକ ଅଙ୍କ ସହ ଗୁଣିବା, ଅର୍ଥାତ୍ ଦୁଇକୁ ତିନିରେ ଗୁଣିବା, ଆମେ ଛଅ ପାଇଲେ। ବର୍ତ୍ତମାନ ଆକୁ ସଜାଇବା ପ୍ରଣାଳୀ ଶିଖିବା, ତିନୋଟି ସୋପାନକୁ ସଜାଇବା। ପ୍ରଥମ ସୋପାନରେ ଆମେ ଛଅ ପାଇଥିଲେ, ଦ୍ୱିତୀୟ ସୋପାନରେ ତେର ପାଇଲେ। ତାହେଲେ ତେରକୁ ଲେଖି ଶିଖିବା, ପ୍ରଥମେ ତିନି ଏବଂ ଏକ ହେଉଛି ହାସିଲ, ଯାହାକୁ ଆମେ ତଳେ ଲେଖିବା, ତା'ର ବାମ ପାର୍ଶ୍ୱ ଘରର ତଳେ ଲେଖିବା। ତୃତୀୟ ସୋପାନରେ ଛଅ ଅଛି, ବର୍ତ୍ତମାନ ଆକୁ ଯୋଗ କରିବା, ଛଅ ତିନି ସାତ, ଇଏ ହେଉଛି ଆମର ଗୁଣଫଳ। ଆମେ ବର୍ତ୍ତମାନ ପ୍ରାପ୍ତ ସଂଖ୍ୟାଟି ଆମର ଗୁଣଫଳ ଅର୍ଥାତ୍ ସାତଶହ ଛତିଶ ହେଉଛି ଆମର ଗୁଣଫଳ। ବତିଶ ଗୁଣନ ତେଇଶ ସମାନ ସାତଶହ ଛତିଶ। ଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ବୋଲେ ଗୁଣନ କରିବା ହେଲେ ଗୁଣନ କରିବା ବେଳେ ପ୍ରଥମେ ସୋପାନ ଗୁଡ଼ିକୁ ଠିକ୍ସେ ମନେ ରଖିବା। ଆମେ ଯେଉଁ ସୋପାନ ଗୁଡ଼ିକ ଜାଣିଲେ ସେହି ସୋପାନକୁ ସେଠାରେ ପ୍ରୟୋଗ କଲେ, ପ୍ରଥମ ସୋପାନରେ ଏକ ଘରକୁ ଏକକ ଘରେ ଗୁଣିଲେ, ଦ୍ୱିତୀୟ ସୋପାନରେ ଏକକ ଅଙ୍କକୁ ଦଶକ ଅଙ୍କରେ ଏବଂ ଦଶକ ଅଙ୍କକୁ ଏକକ ଅଙ୍କରେ ଗୁଣିଲେ, ତୃତୀୟ ସୋପାନରେ ଦଶକ ଅଙ୍କକୁ ଦଶକ ଅଙ୍କରେ ଗୁଣିଲେ। ଏହିଭଳି ସୋପାନ ତିନୋଟି ମନେ ରଖିଲେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିପାରିବା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେତୋଟି ସୋପାନ ଆମେ ପାଇବା ଗୋଟେ ଗୁଣଫଳରେ ଜାଣିବା ପାଇଁ, କିପରି ଜାଣିବା। ବୋଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ସୋପାନ ହେବ ଆମର ତିନୋଟି, ଅର୍ଥାତ୍ ଗୁଣଫଳରୁ ଏକ କମ୍। ସେହିଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆମେ ଗୁଣିବା, ତାହେଲେ ତା'ର ଦୁଇ ଗୁଣାରୁ ଏକ କମ୍, ଅର୍ଥାତ୍ ପାଞ୍ଚଟି ସୋପାନ। ଏ ଚାରି ହେଉଛି ଦୁଇର ଦୁଇ ଗୁଣାରୁ ଏକ କମ୍। ସେହିଭଳି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ ଆମେ ପାଇବା ଆଠରୁ ଏକ କମ୍, ଅର୍ଥାତ୍ ସାତଟି ସୋପାନରେ ଆମର କାର୍ଯ୍ୟ ହେବ। ଇଏ ହେଉଛି ଅଙ୍କ, କେତେ ଅଙ୍କକୁ ଆମେ କେତେ ଅଙ୍କରେ ଗୁଣିଲେ କେତୋଟି ସୋପାନ ଦେଇ ଆମେ କାର୍ଯ୍ୟ କରିବା, ତାପରେ ଆମେ ସୋପାନ ଗୁଡ଼ିକୁ କିପରି ହେଉଛି ମନେ ରଖିବା। ପ୍ରଥମେ ଆମେ ଦୁଇ ଅଙ୍କ କଥା ଶିଖିଲେ, ବର୍ତ୍ତମାନ ଆମେ ତିନି ଅଙ୍କ ବିଷୟରେ ଧ୍ୟାନ ଦେବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ ପାଞ୍ଚଟି ସୋପାନରେ କାର୍ଯ୍ୟ ହେବ। ପ୍ରଥମେ ପ୍ରଥମ ସୋପାନରେ ଦେଖିବା, ଇଏ ହେଉଛି
ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିବା। ଆମେ ପାଞ୍ଚଟି ସୋପାନରେ କାମ କରିବା, ଏକ ଦୁଇ ତିନି ଚାରି ଏବଂ ପାଞ୍ଚ। ଏ ପାଞ୍ଚଟି ସୋପାନର କାର୍ଯ୍ୟକୁ ପ୍ରଥମେ ଆମେ ଚିତ୍ର ଆକାରରେ ବୁଝିବା, ତାପରେ ତାକୁ କାର୍ଯ୍ୟରେ ଲଗାଇବା। ବର୍ତ୍ତମାନ ଦେଖିବା, ପ୍ରଥମ ସୋପାନ ଆମେ ଜାଣିଛେ, ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। ଆମେ ଦୁଇ ଅଙ୍କରେ ଯେଭଳି କରୁଥିଲେ, ତାପରେ ଦଶକ ଅଙ୍କକୁ ଏକକ ଅଙ୍କରେ ଗୁଣିବା ଏବଂ ଏକକ ଅଙ୍କକୁ ଦଶକ ଅଙ୍କରେ ଗୁଣିବା। ଇଏ ହେଉଛି ଦ୍ୱିତୀୟ ସୋପାନର କାମ। ତୃତୀୟ ସୋପାନ ପରେ ଦେଖିବା, ଏଠି ଏକକ ଶତକ, ଏପଟେ ମଧ୍ୟ ସେଇଭଳି ଏକକ ଶତକ, ତାପରେ ମଝିଟା ଦଶକ ଦଶକ ହେଲା। ଏହା ତୃତୀୟ ସୋପାନ। ତାପରେ ଚତୁର୍ଥ ସୋପାନ କ'ଣ ହେବ, ଏକକଟାକୁ ଛାଡ଼ିଦେବା, ଦଶକ ଶତକ ଏବଂ ଏପଟେ ଦଶକ ଶତକ ଏଇଭଳି ଗୁଣିବା। ଏବଂ ପଞ୍ଚମ ସୋପାନରେ ଶତକ ଶତକ ଅଙ୍କ ଗୁଣିବା। ଏଇ ପାଞ୍ଚଟି ସୋପାନ ଅନୁସାରେ ବର୍ତ୍ତମାନ ଏକ ଉଦାହରଣ ଆମେ କାର୍ଯ୍ୟ କରିବା, ଗୁଣଫଳ କିପରି ନିର୍ଣ୍ଣୟ କରିବା ବର୍ତ୍ତମାନ ଦେଖିବା। ଗୋଟେ ଉଦାହରଣ ନେବା, ପାଞ୍ଚଶହ ତେର ପାଞ୍ଚଶହ ତେର ଗୁଣନ ଦୁଇଶହ ଚବିଶ। ଠିକ୍ ଅଛି, ବର୍ତ୍ତମାନ ଆମେ ସୋପାନ ଗୁଡ଼ିକୁ ଲେଖିବା। ପ୍ରଥମ ସୋପାନ ହେଉଛି ଚାରି ଗୁଣନ ତିନି ସମାନ ବାର। ଜାଣିହେଲା, ଆମେ ଏକକକୁ ଏକକ ସାଙ୍ଗରେ ଗୁଣିଦେଲେ ଆମେ ପ୍ରଥମ ସୋପାନର କାର୍ଯ୍ୟ ସରିଗଲା। ବର୍ତ୍ତମାନ ଦ୍ୱିତୀୟ ସୋପାନକୁ ଯିବା, ଚାରି ଗୁଣନ ଏକ ସମାନ ଚାରି, ଆଉ ଗୋଟେ ହେଲା ଦୁଇ ଗୁଣନ ତିନି ସମାନ ଛଅ, ଆମେ ଆକୁ ମିଶାଇ ଦଶ ପାଇବା। ଆମେ ଏଭଳି ଗୁଣିଲେ ଦଶକ ଏକକ ଏବଂ ଦଶକ ଏକକ ଜାଣିପାରୁଥିବା। ଏ ଥିଲା ଦ୍ୱିତୀୟ ସୋପାନ କାର୍ଯ୍ୟ। ବୋଲେ ତୃତୀୟ ସୋପାନରେ ଆମେ ତିନିଟା ଗୁଣନ କରିବା, ଆମେ ଚାରିକୁ ପାଞ୍ଚରେ ଗୁଣିବା ହେଲା କୋଡ଼ିଏ, ତାପରେ ଦୁଇକୁ ତିନିରେ ଗୁଣିବା ହେଲେ ଛଅ, ତାପରେ ହେଲା ଦୁଇକୁ ଏକରେ ଗୁଣିବା ହେଉଛି ଦୁଇ, ବର୍ତ୍ତମାନ ମିଶାଇଦେବା, ଇଏ ହେଲା ଅଠେଇଶ। ବର୍ତ୍ତମାନ ଆମେ ତୃତୀୟ ସୋପାନର କାର୍ଯ୍ୟ ସରିଗଲା। ତୃତୀୟ ସୋପାନରେ ଆମେ କରୁଥିବା କାର୍ଯ୍ୟ କ'ଣ ନା, ଚାରିକୁ ପାଞ୍ଚରେ ଗୁଣିଲେ, ତାପରେ ଦୁଇକୁ ତିନିରେ ଗୁଣିଲେ ଏବଂ ଦୁଇକୁ ଏକରେ ଗୁଣିଲେ। ଠିକ୍ ଅଛି, କାମ ଜାଣିପାରୁଛେ, ଏକକ ଶତକ ଏବଂ ଦଶକ ଦଶକ ଏଇଭଳି ଗଣନ କରି ଗୁଣଫଳ ଲେଖିଲେ, ଗୁଣଫଳ ତିନିଟାକୁ ମିଶାଇଲେ। ବର୍ତ୍ତମାନ ଚତୁର୍ଥ ସୋପାନ ଦେଖିବା, ଚତୁର୍ଥ ସୋପାନରେ ଦୁଇ ଗୁଣନ ପାଞ୍ଚ ସମାନ ଦଶ, ଆଉ ଗୋଟେ ହେଉଛି ଦୁଇ ଗୁଣନ ଏକ ସମାନ ଦୁଇ, ଦୁଇଟି ଯାକ ମିଶି ବାର ହେଉଛି। ଏଇଟା ହେଉଛି ଦୁଇ ଗୁଣନ ପାଞ୍ଚ ଦୁଇ ଗୁଣନ ଏକ, ଏଇ ଦୁଇଟା ହେଲା ଗୁଣନ ଚତୁର୍ଥ ସୋପାନ। ଏବଂ ଶେଷ ସୋପାନ ପଞ୍ଚମ ସୋପାନ ହେଉଛି ଶତକକୁ ଶତକରେ ଗୁଣିବା, ଦୁଇ ଦୁଇ ଗୁଣନ ପାଞ୍ଚ ସମାନ ଦଶ। ବର୍ତ୍ତମାନ କାମ ହେଲା ଆମେ ଏହାକୁ ସଜାଇବା। ପ୍ରଥମ ସୋପାନ ଆମେ ପାଇଥିଲେ ବାର, ବର୍ତ୍ତମାନ ଦେଖିବା ତାକୁ ଆମେ ସଜାଇ କିଭଳି ଆମେ ଗୁଣଫଳ ନିର୍ଣ୍ଣୟ କରୁଛେ। ବାର ଦୁଇ ଏକ, ଏକଟାକୁ ହାସିଲି ଫେରେ ତଳେ ଲେଖିବା, ତାପରଟା ଦଶ ଶୂନ ଏକ, ତାପରଟା ହେଉଛି ଅଠେଇଶ ଆଠ ଦୁଇ, ତାପରଟା ହେଉଛି ବାର ଦୁଇ ଏକ, ତାପରଟା ହେଉଛି ଦଶ ଶୂନ ଏକ। ବର୍ତ୍ତମାନ ମିଶାଇ ଦେଇ ଆମେ ଯୋଗଫଳ ଆମେ ବର୍ତ୍ତମାନ ଗୁଣଫଳ ପାଇଯାଇପାରିବା। ଦୁଇ ଶୂନରେ ଏକ ମିଶିଲେ ଶୂନ, ଆଠ ଏକ ନଅ, ଦୁଇ ଦୁଇ ଚାରି, ଶୂନରେ ଏକ ମିଶି ଏକ ଏକ, ବର୍ତ୍ତମାନ ଆମେ ଗୁଣଫଳ ପାଇଗଲେ ଏକ ଲକ୍ଷ ଚଉଦ ହଜାର ନଅଶହ ବାର। ଏ ହେଉଛି ଗୁଣଫଳ। ପ୍ରଥମେ ସୋପାନ ଗୁଡ଼ିକୁ ମନେ ରଖିବା, ଯେ ସୋପାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ଠିକ୍ ଭାବରେ ଆଗ ସୋପାନରେ ନିର୍ଣ୍ଣୟ ସଂଖ୍ୟା ଗୁଡ଼ିକୁ ଠିକ୍ ଭାବରେ ଆମେ ସଜାଇବା, ସଜାଇ ସାରି ଯୋଗ କରି ଯୋଗଫଳ ଯାହା ପାଇବା ତାହା ହିଁ ହେଉଛି ଆମର ଗୁଣଫଳ। ଠିକ୍ ଅଛି, ଇଏ ହେଉଛି ଉଦ୍ଧତି ଜଳପ୍ରଣାଳୀ ଗୁଣନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ। ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଗୁଣିବା, ଚାରିଶହ ଛପନ ଗୁଣନ ବାସ୍ତରି ହେଲେ ଏଇଠି ଗୋଟେ ଶୂନ ବସେଇ ଆମେ ବର୍ତ୍ତମାନ ତିନି ଅଙ୍କ ତିନି ଅଙ୍କ ହେଇଗଲା। ଆମେ ବର୍ତ୍ତମାନ ତିନି ଅଙ୍କ ଯେଉଁ ପ୍ରଣାଳୀ ଗୁଣନ କରୁଥିଲେ ସେଇ ପ୍ରଣାଳୀରେ ଗୁଣନ କରିପାରିବା। ପ୍ରଥମେ ଏକକ ଏକକ
ଏଇଟା ଗୁଣିଲେ ହେବ ବାର। ତାପରେ ହେଉଛି ପାଞ୍ଚ ଦୁଣେ ଦଶ, 742, 42 10 52 ଆମେ 52 ଲେଖିପାରିବା ଏଇଭଳି। ତାପରେ ଚାରି ଦୁଣେ ଆଠ, 6 0 ଗୁଣିଲେ 0, 7 5 35, 35 8 ହେଉଛି 43। ତାପରେ ଆମେ ଲେଖିପାରିବା 43। ତାପରେ ଇଏ ହେଲା ତୃତୀୟ ସୋପାନ। ଚତୁର୍ଥ ସୋପାନ ହେଉଛି 428, 500, ତେଣୁ ଉତ୍ତର ହେବ 28। ତେଣୁ ଏଠି ଲେଖିପାରିବା ଆମେ 28। ତାପରେ ପଞ୍ଚମ ସୋପାନ 40 ଗୁଣିଲେ 0, ବର୍ତ୍ତମାନ ମିଶାଇ ଦେବା 2 3 8, 8 4 12 2 ରଖିନେଲା 1 2 1 3, ଏହା ହେଉଛି ଆମର ଉତ୍ତର। ଅତି ସହଜରେ ଆମେ ପାଇପାରିଲୁ। ତେଣୁ ଇଏ ଥିଲା ଉର୍ଦ୍ଧ ତିର୍ଯ୍ୟକ ଗୁଣନ। ଆଜି ଆମେ ଉର୍ଦ୍ଧ ତିର୍ଯ୍ୟକ ଗୁଣନର ଯେଉଁ ଯେଉଁ ସୋପାନ ଗୁଡ଼ିକ ପଡ଼ିଲେ ଆଉ ଥରେ ଟିକିଏ ମନେ ପକାଇଦେବା। ପ୍ରଥମେ 2 ଅଙ୍କକୁ 2 ଅଙ୍କରେ ଗଣିବା ଶିଖିଲେ, 3ଟି ସୋପାନ ଦେଇ କାର୍ଯ୍ୟ କଲେ, ଠିକ୍ ଅଛି, ପ୍ରଥମ ଦ୍ୱିତୀୟ ଏବଂ ତୃତୀୟ ସୋପାନ। ତାପରେ ଆମେ 3 ଅଙ୍କକୁ 3 ଅଙ୍କରେ ଗଣିବା ଶିଖିଲେ, ଯେଉଁଠି 5ଟି ସୋପାନ ଦେଇ କାର୍ଯ୍ୟ କଲେ, ସେ 5ଟି ସୋପାନକୁ ସଜାଇ ଆମେ ଗୁଣଫଳ ନିର୍ଣ୍ଣୟ କଲେ। ଇଏ ଆଜି ପାଇଁ ଏତିକି ପାଠ ଥିଲା। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନମାଳା 3 କ ବୈଦିକ ଗଣିତ ପୃଷ୍ଠା 17ର 2 ନମ୍ବରଟି ତୁମେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।